ଆଜି ସକାଳୁ ସକାଳୁ ବିଛୁ ମହାରାଜ ମୋ ପାଖକୁ ଗୋଟେ ନୂଆ ରୂପ ନେଇକି ଦୌଡ଼ି ଦୌଡ଼ି ଆସିଥିଲା। ଆଉ ଆସୁ ଆସୁ ମୋ ହାତରୁ ଫୋନଟା ଛଡେଇକି ନେଇଗଲା, କାରଣ ଏଇ ଫୋନଟା ହଉଛି ତା ମମି। ଆଉ ଏଠି ମମି ଜବରଦସ୍ତି ମୋ ମୁଣ୍ଡରେ ତେଲ ଗୁଡା ଢାଳି ଦେଇ ଯାଉଛି, କାରଣ ଦୀର୍ଘ 10 ଦିନ ହେଲାଣି ମୋ ମୁଣ୍ଡରେ ତେଲ ଲଗେଇବାକୁ ଭୁଲି ଯାଇଥିଲି। 5 ଟଙ୍କିଆ ଚିପ୍ସ ପ୍ୟାକେଟରେ ଏତେ ଗୁଡା ଚିପ୍ସ ଦେଖିକି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ସେଥିପାଇଁ ଖୁସିରେ ଗୋଟେ ଚକଲେଟ ବି ଖାଇଦେଇ ଦିପହର ବେଳେ ଭାତକୁ ଛାଡି ଦେଇକି ମୁଁ ଆଉ ସବୁ କିଛି ଖାଇବାରେ ଲାଗି ପଡିଥିଲି। ସେଥିପାଇଁ ଭାବିଲି କି ଟିକେ ଶୋଇବା ବି ନିହାତି ଜରୁରୀ। ଶୋଇକି ଉଠିକି ଆକାଶକୁ ଅନେଇଲା ବେଳକୁ ଦେଖିଲି ଯେ ଆଜି 7 ରଙ୍ଗର ଧନୁ ମାନେ ଇନ୍ଦ୍ରଧନୁ ପଡିଥିଲା। ସନ୍ଧ୍ୟା ବେଳେ ଚାରିଆଡେ ଟିକେ ପରଫ୍ୟୁମ ଲଗେଇକି ଆଉ ହାତରେ ଦିଟା ଚକଲେଟ ଧରିକି ବାହାରି ଯାଇଥିଲି ମୋ ଭାଇଙ୍କ ଘରକୁ। ଆଉ କ୍ୟାମେରା ଦେଖିକି ମୋ ଭଉଣୀକି ଦେଖୁନାହାନ୍ତି କେମିତି ଷ୍ଟାଇଲ ମାରି ହଉଛି, ଅତି ଫୁଲେଇ। ଭାଇଙ୍କ ଘରେ ପହଞ୍ଚିକି ଦେଖିଲି ଯେ ମୋ ଝିଆରୀ କୁରକୁରେକୁ ମାଜା ଭିତରେ ବୁଡେଇ ବୁଡେଇ ଖାଇବାରେ ଲାଗିଛି। ତାହା ଘରକୁ ଯାଇଛି ଆଉ କିଛି ନ ନେଇକି ଯିବୁ, ସେଇଟା କଣ କେବେ ସମ୍ଭବ ହେଇଥିଲା କି? ମୁଁ ତା ପାଇଁ ଦିଟା ଡାଏରୀ ମିଲ୍କ ଚକଲେଟ ବି ନେଇକି ଯାଇଥିଲି। ଆଉ ଏଠି ମୋ ବେତାଳ ଭଉଣୀ ଛୁଆଙ୍କ ଠାରୁ ବି ଚୋରେଇକି ଖାଇବାରେ ପଛଘୁଞ୍ଚା କରୁନଥିଲା। ଆଉ ଏଠି ଆମ ଭାଉଜ ନେଇ ଆସିଥିଲେ ଆମ ପାଇଁ ଥଣ୍ଡା ଥଣ୍ଡା ମାଜା, ଯାହାକୁ ପିଇକି ମୋ ମୁଣ୍ଡ ବି ପୁରା ଥଣ୍ଡା ହେଇଯାଇଥିଲା। ତାଙ୍କ ଘରକୁ ଯିବାର ଫାଇଦା ଉଠେଇକି ମୋ ଝିଆରୀ ମୋ ଦିଦି ହାତରେ ସବୁ ହୋମୱାର୍କ କରେଇ ଦେଇଥିଲା ଆଉ ନିଜେ ବସିକି ସାଇଡରେ ଖେଳୁଥିଲା। ଘରକୁ ଆସିକି ମୁଁ ବନେଇ ଦେଇଥିଲି ଗରମା ଗରମ ସୁପ୍, ଯାହାକୁ ଆମେ ଶାନ୍ତିରେ ବସିକି ମୁଭି ସହିତ ଏନ୍ଜୟ କରିଥିଲୁ। ଆଉ ଏ ମୁଭିକୁ ଦେଖିକି ଆପଣ ମାନେ ଯଦି ଜାଣିପାରିଥିବେ ଏଟା କୋଉ ମୁଭି, ତେବେ ମତେ କମେଣ୍ଟରେ ନିହାତି ଜଣେଇବେ। ଓକେ, ବାଏ ବାଏ। ଯଦି ଆପଣ ମାନଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।